ମୋତେ ବ୍ଲକ ପରିସରରେ ଆସିକି ମାଇଲେ ଆଉ ମୋତେ ବହୁତ ଅଭଦ୍ର ଭାଷାରେ ଗାଳି ଦେଇଛନ୍ତି ଆଉ ମୋତେ ଧମକ ଦେଇଛନ୍ତି। ମୁଁ ସେମାନେ ପଇସା ବାଲା ବହୁତ। ମୁଁ ଆଜ୍ଞା ଖାଳିଆବେଣ୍ଟା ପଞ୍ଚାୟତର ପିଓ ରମେଶଚନ୍ଦ୍ର ନାୟକ। ମୁଁ ଖାଳିଆବେଣ୍ଟା ପଞ୍ଚାୟତର ଆୱାସ ପ୍ଲସ୍ ଘର ଇନକ୍ୱାରୀ ପାଇଁ ଆମମାନଙ୍କୁ ଦିଆହେଇଥିଲା। ତା ସହିତ ଜେଇ ଆଉ GRS ମାନେ ମଧ୍ୟ ଆମ ସାଙ୍ଗରେ ଗୋଟେ ଟିମ୍ କରାହେଇଥିଲା। ଆଉ ସରପଞ୍ଚଙ୍କର ଆମେ ଇନକ୍ୱାରୀ କଲାପରେ ସରପଞ୍ଚଙ୍କର ତାଙ୍କର ଜଣେ ଭାଇ ଘର ସେ ପାଖ ଘର ସମ ଭୂଇଁଆ ଆଜ୍ଞା ତାଙ୍କର ଗୋଟେ ପକ୍କା ଘର ଥିଲା। ମୁଁ ତାକୁ ପକ୍କା ଘରରେ ଲେଖିଥିଲି କିନ୍ତୁ ସରପଞ୍ଚ ମୋତେ ବାଧ୍ୟ କରିଥିଲେ ଯେ ଏଇଟାକୁ କଚ୍ଚା ଘର କରିକି ଇଲିଜିବୁଲ କରନ୍ତୁ, ସେ ଘର ପାଇବା ନିହାତି ଜରୁରୀ। କିନ୍ତୁ ମୁଁ ଏହା କରିନଥିଲି। ସିଏ ମୋତେ ବ୍ଲକ ପରିସରରେ ଆସିକି ମାଇଲେ ଆଉ ମୋତେ ବହୁତ ଅଭଦ୍ର ଭାଷାରେ ଗାଳି ଦେଇଛନ୍ତି ଆଉ ମୋତେ ଧମକ ଦେଇଛନ୍ତି। ମୁଁ ସେମାନେ ପଇସା ବାଲା ବହୁତ। ତେଣୁକରି ଆମର ସୁରକ୍ଷା ଦରକାର। କାଲି ବି ହେଉଛି ଆମର ପ୍ରିୟ ଭାଇମାନଙ୍କର ବି କାଲି ବି ଏମିତି ପରିସ୍ଥିତି ହେଇପାରେ। ତେଣୁକରି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଆମକୁ ମୋତେ ଆଜ୍ଞା ଡାକିଥିଲେ ଟୁଟୁ ବାବୁ ଯୋଉ କି ପୂର୍ବତନ ଚେୟାରମ୍ୟାନ ବିଧାୟକଙ୍କ ପୁଅ ଆଜ୍ଞା କଣ କହିଲେ ଯେ ଯାହା ହେଇଛି ହେଇଛି ଆପଣ ମାନେ ଇଏ କରନ୍ତୁ କିନ୍ତୁ ସେଠି ବି ମୋତେ ମୋତେ ସେଠି ମାରିଛନ୍ତି। ଆଜ୍ଞା ମୁଁ ଗାଲୁକୁ ଦେବି ଆଜ୍ଞା।